ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼୍ କରିବି। ଆପଣମାନେ କେହି ସ୍କିପ୍ କରିବେନି, ଦୟାକରି ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଏଠି ଦେଖୁନାହାନ୍ତି, ସବୁଦିନ ସକାଳ ଭଳି ଆଜି ବି ମୁଁ ରୋଷେଇ ଘରକୁ ଫାଷ୍ଟ ପଳେଇ ଆସିଛି। ମୁଁ ଯୁଆଡ଼େ, ମୋ ଝିଅ ସିଆଡ଼େ। ମୁଁ ରୋଷେଇ ଘରେ ଥିଲେ ମୋ ଝିଅ ବି ମୋ ସହିତ ରୋଷେଇ ଘରେ। ତେଣୁକରି ମୋର ସକାଳୁ ସକାଳୁ ସବୁଦିନର ଫାଷ୍ଟ କାମ ହେଲା କି ଏଠି ଗୋଟେ କପ୍ ଚାହା ବନେଇବା, କାହିଁକିନା ମୁଁ ଶାଶୁ ମୋର ଗାଧେଇ ସାରିଲା ପରେ ଠାକୁର ପୂଜା କରିସାରିକି ଗୋଟେ କପ୍ ଚାହା ପିଅନ୍ତି। ଆମ ଘରକୁ ଆଜି କଙ୍କଡ଼ା ଆଇଛି। ଗଜିଆ କହିବୁ, ଏଇଠି ଅଛି, ନେଇକି ପଳେଇବୁ। ବୋଉ, ଏଇଟା କି କଙ୍କଡ଼ା? ସମୁଦ୍ର କଙ୍କଡ଼ା। ବୋଉ, ତୁମେ ଯେତେବେଳେ ଖାଉଥିଲ କେମିତି ଲାଗେ? ବାବା, ମାଂସ ଭଳିଆ ଲାଗେ। କେମିତି ଲାଗେ? କେମିତି ୟାକୁ ରାନ୍ଧିବ ଆଜି? ସନ୍ତୁଳା ହବ। ସନ୍ତୁଳା ହେଇକି, ଆଳୁ ପୋଡ଼ି, ବାଟଣ କଷା ହେଇକି, ତା ଦେହରେ ଇଏ କଷା କଣ ହବ। ସୋରିଷ ମସଲା ଦେବ ନା ଇଏ ଦିଅ? ଅଦା, ରସୁଣ, ପିଆଜ। ଅଦା, ରସୁଣ, ପିଆଜ। ହଉ, ଆଜି ବୋଉ ଆମର କଙ୍କଡ଼ା କରିବେ, ମୁଁ ଆଜି ଦେଖେ। ତାପରେ ମୁଁ ଏଠି ପଳେଇ ଆସିଲି ଚୁଲି ଲଗେଇ ସାରିକି ଚୁଲିରେ ଭାତ ବସେଇବା ପାଇଁ। ଏଠି ମୁଁ ଚାଉଳ ଧୋଇ ଧାଇ ଦେଇକି ପକେଇଦେଲି, କାହିଁକି ନା ଆମର ଯେହେତୁ, ଆପଣମାନେ ଭାବୁଥିବେ ଏତେ ବଡ଼ ହାଣ୍ଡିଟେ ଆମ ଘରେ କ'ଣ ବସିଛି, କିନ୍ତୁ ଆମ ଘରେ ଆକ୍ଚୁଆଲି ଏତେ ଲୋକ ନୁହନ୍ତି। ଆମ ଘରେ ପରିବାର ଜମାରୁ 6 ଜଣ। କିନ୍ତୁ ଯେହେତୁ ଆମର ବାଲକୁନି କାମ ହେଉଛି, ସେଥିପାଇଁ ଆମ ଘରେ ମୂଲିଆ ମିସ୍ତ୍ରୀ ମାନେ ପଡ଼ିଛନ୍ତି, ସମସ୍ତେ ଖାଇବେ। ସେଥିପାଇଁ ଆମର ଏଠି ଆଜି ଚୁଲି ଲାଗିଛି। ଚୁଲିରେ ମୁଁ କେବଳ ଭାତ କରିଦିଏ, ବାକି କିଛି ଆଇଟମ୍ ଗ୍ୟାସ୍ରେ କରେ, କିଛି ଆଇଟମ୍ ଚୁଲିରେ କରେ। ଏମିତି ଏପଟ ସେପଟ ହେଇକି ମୋ ଦିନଟି ପଳେଇଯାଏ, ଖାଲି ଉପର ଘରୁ ତଳକୁ, ତଳ ଘରୁ ଉପରକୁ। ସେଠୁ ଆଜି ମୁଁ ଏଠି ଯେମିତି ପଳେଇ ଆସିଲି, ଚାଉଳ ପକେଇ ସାରିଲା ପରେ ଭାତ ହାଣ୍ଡିରେ ଟିକେ ଅଧିକ ପାଣି ହେଇଯାଇଥିଲା, ସେଥିପାଇଁ ଏଠି ଟିକେ ମୁଁ ପାଣି କାଢ଼ିଦେଲି। ଇଏ ହେଉଛି ଆମ ଘର ପଛପଟେ ଗୋଟେ ଚୁଲି ପଡ଼ିଛି, ଯେଉଁଟାକି ଏମିତି ପୂଜା ପର୍ବ ଟାଇମ୍ରେ କିମ୍ବା ଅଧିକ ଲୋକ ହେଲେ ଆମର ଏଠି ଚୁଲିରେ ରୋଷେଇ ହୁଏ। ଏଠି ମୁଁ ଚୁଲିରେ ରୋଷେଇ କରିସାରିଲା ପରେ ଏଇ ଯେଉଁ ଆମର ଗାଈଟି ଦେଖୁଛନ୍ତି, ଇଏ ଆମର ହିଁ ଗାଈ। କିନ୍ତୁ ମୁଁ ଭାବିଲି କି ଡର ଟିକେ ଲାଗିଲା, କାଳେ ସେ ଭାତ ହାଣ୍ଡିଟାକୁ ପକେଇଦେବ ବୋଲି। ସେଥିପାଇଁ ଆମର ସେଠି ଜଣେ ଭାଇ ଅଛନ୍ତି, ତାଙ୍କୁ କହିଲି ଟିକେ ଗାଈକୁ ନେଇକି ସେପଟେ ବାନ୍ଧି ଦେବା ପାଇଁ। ସେ ପଳେଇଗଲେ ନେଇକି ଗାଈଟାକୁ ବାନ୍ଧିଦେବେ। ମୁଁ ଏଠି ଚୁଲିରେ ଟିକେ ଜାଳ ଅଧିକ ଦେଇଦେଲି, କାହିଁକିନା ମୁଁ ପୁଣି ପଳେଇବି ଉପର ଘରକୁ ମସଲା ହେରିକା ସବୁ ଯୋଗାଡ଼ ଯୋଗଡ଼ି କରିବା ପାଇଁ, ଯେହେତୁ ଆଜି ଆମ ଘରେ ଆସିଛି କଙ୍କଡ଼ା, ଯେଉଁଟାକି ଆମର ଛାଡ଼ ଖାଇର ସ୍ପେଶାଲ। ସେଠୁ ବି ମୁଁ ଏଠି ମସଲା ବାଟିଦେଲି। ଏଇଟା ମୁଁ ମସଲା ରେଡ଼ି କରିଥିଲି ଚୁନା ମାଛ ପାଇଁ। ଆମର ଚୁନା ମାଛ ବି ଆସିଥିଲା, ତ ମୁଁ ଚୁନା ମାଛ ତରକାରୀଟା ମୋତେ ଆସେ, ସେଥିପାଇଁ ମୁଁ ଏଠି ସୋରିଷ ବେସର ଦେଇକି ଚୁନା ମାଛ ବନେଇଦେବି। ତାପରେ ଆମ ବୋଉ କଙ୍କଡ଼ା ତରକାରୀ ବନେଇବେ। ଏଠି ଆମ ବୋଉ କ'ଣ କଲେ ନା, କଙ୍କଡ଼ାକୁ ବାଛି ବୁଛି ଯେଉଁ ରଖିଥିଲେ, ତାକୁ ପ୍ରଥମେ ତେଲ ଦେଇକି ଟିକେ ଭାଜିଦେଲେ। ଭାଜିଦେଲେ ତାର କାଳେ ଟେଷ୍ଟଟା ଟିକେ ଅଧିକ ହୁଏ, ଆମ ବୋଉ କହୁଥିଲେ ଯେ, କିନ୍ତୁ ତାଙ୍କ ଟୋନ୍ଟା ଟିକେ ବେଶୀ ଜୋରରେ ଶୁଭିଲାନି ଅଡ଼ିଓରେ ବୋଲି ମୁଁ ସେଥିପାଇଁ ତାଙ୍କୁ ସେଇଟାକୁ ଅଫ୍ କରିଦେଇକି ମୁଁ ନିଜେ କହୁଛି। ତେଣୁକରି ଫାଷ୍ଟ ସେ କ'ଣ କଲେ ନା, କଙ୍କଡ଼ାକୁ ଭାଜି ସାରିଲା ପରେ ଏଠି ମୁଁ ଅଦା, ରସୁଣ, ପିଆଜ, ଜିରା ଆଉ ଟମାଟୋ ବାଟି ଦେଇଥିଲି, ଯେଉଁଟାକି ବୋଉ ବର୍ତ୍ତମାନ ତେଲ ଆଉ ଟିକେ ଲଙ୍କା ଗୁଣ୍ଡ, ପୁଣି ଟିକେ ପିଆଜ ଜାରିକି ତାକୁ କ'ଣ କଲେ ନା, ମସଲାଟାକୁ ଫାଷ୍ଟ ଏଠି କଷିଦେଲେ। କଷିଦେଲା ପରେ ଏଠି ମୁଁ ଆଳୁ ଭାଜି ତାଙ୍କୁ ଦେଇଥିଲି, ସେ ଆଳୁ ଟିକେ ଏଠି ପକେଇଦେଲେ। ଆଳୁ ପକେଇ ସାରିଲା ପରେ ଏଠି ତାପରେ ସେ ଟିକେ ଲୁଣ ପକେଇଦେଲେ। ତାପରେ ଲୁଣ ପକେଇ ଗୋଳେଇ ଗାଳେଇ ଦେଇକି ତାକୁ କଷିବା ପାଇଁ ଟିକେ ଛାଡ଼ିଦେଲେ। ପୁଣି ଇଏ କଷି କଷି ହେଇଗଲା। ସେଠୁ କଷି ହେଇଗଲା ପରେ ତାପରେ ଏଇଠି ବୋଉ କ'ଣ ପକେଇବେ ଦେଖିବା। କିନ୍ତୁ ଯେହେତୁ ମୋତେ କଙ୍କଡ଼ା ତରକାରୀ ଆସେନି, ସେଥିପାଇଁ ମୁଁ ଆଜି ବୋଉଙ୍କ ଠାରୁ ବସିକି ଏଠି କଙ୍କଡ଼ା ତରକାରୀ ଶିଖୁଛି। ବୋଉ ଏଠି ଲୁଣ ମୋତେ ଦେଇଦେଲେ। ତାପରେ ଦେଖିବା କ'ଣ ସେ ପକାଉଛନ୍ତି। ଲୁଣ ପକାଇ ସାରିଲା ପରେ ସାୟଦ ଏଠି ଗୋଟେ ଲଙ୍କା ଗୁଣ୍ଡ ପକାଉଛନ୍ତି। ହଁ ତ, ଲଙ୍କା ଗୁଣ୍ଡ ଡବାଟେ। ହଁ, ଲଙ୍କା ଗୁଣ୍ଡ ପକାଇଲେ। ଦେଖୁନାହାନ୍ତି, ଗୋଟେ କୁଆ ଆସି କେମିତି ଛକିକି ବଇଛି ଖାଇବ ବୋଲିକି। ଚିଙ୍ଗୁଡ଼ି, ସରି, କଙ୍କଡ଼ା ତରକାରୀ ଖାଇବ ବୋଲି ଏଠି ବସିଛି ଛକିକି। କଙ୍କଡ଼ା ଗୋଟେ ତ ଦେଖିଛି, ନଜରରେ ଅଛି, କେମିତି ଛକିକି ନେବ। ଏଠି ବୋଉ ଆମର ଲଙ୍କାଗୁଣ୍ଡ ପୁଣି ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ କଷିଦେଲେ, ଯେମିତି ମସଲାର ଗ୍ୟାସ୍ଟା ନ ରହିବ, କାରଣ ମସଲା ଗ୍ୟାସ୍ଟା ରହିଲେ ଟିକେ ଭଲ ଲାଗେନି ନା ତରକାରୀଟା। ଆମ ବୋଉଙ୍କ ହାତରେ ନନଭେଜ୍ ଗୁଡ଼ା ବହୁତ ଭଲ ହୁଏ, କିନ୍ତୁ ବର୍ତ୍ତମାନ ତ ଆମ ବୋଉ ନନଭେଜ୍ ଖାଉନାହାନ୍ତି। ଯେମିତି ସିଏ ତ ଟୋଟାଲି ଖାଉନାହାନ୍ତି, ଛାଡ଼ି ଦେଇଛନ୍ତି, କିନ୍ତୁ ମୁଁ ମର୍ଗୁସୁର ମାସ ପାଇଁ ଏବେ ଛାଡ଼ି ଦେଇଛି। ତାପରେ ଦେଖିବା ପରେ, ଯେହେତୁ ମୁଁ 5-6 ମାସ ହେଲାଣି ଆଇଁଷ ଖାଉନି, ଇଚ୍ଛା ହେଲେ ଇଚ୍ଛା ହେଉନି କାହିଁକି ଦେଖିକି ଖାଇବା ପାଇଁ। ସବୁ ବନଉଛି କିନ୍ତୁ ଇଚ୍ଛା ହେଉନି। ଏଠି ମୁଁ ବୋଉଙ୍କୁ ପଚାରୁଥିଲି, ବୋଉ, ତରକାରୀଟା କେମିତି କ'ଣ ବନେଇଲ? ବୋଉ ରେସିପି କହୁଥିଲେ, କିନ୍ତୁ ମୁଁ ଯେହେତୁ ମ୍ୟୁଟ୍ କରିଦେଇଛି ଅରିଜିନାଲ୍ ଅଡ଼ିଓଟା, ସେଥିପାଇଁ ଆପଣଙ୍କୁ ଶୁଭା ଯାଉନି। ମୁଁ ଏଠି କହିଦେଉଛି ଆପଣମାନଙ୍କୁ। ତାଙ୍କର ତରକାରୀକି ଆଗେ ଆଳୁ କଙ୍କଡ଼ା ହେରିକା ସବୁ ପକେଇକି କଷି କଷି ଦେଲେ। କଷିକି ତାପରେ ଏଠି ଦେଖୁନାହାନ୍ତି, ଧୋଇ ଧାଇକି ଯାହା ମସଲା ପାଣି ସବୁ ଥିଲା, ଟିକେ ଖଣ୍ଡେ ଅଳ୍ପ। ଆମ ବୋଉ ବେଶୀ ତରକାରୀରେ ପାଣି ଦିଅନ୍ତିନି, ଅଳ୍ପ ପାଣି ଦେଇକି କରନ୍ତି। ଆଉ ସେ ପାଣି ଦେଇଦେଲେ। ପାଣି ଦେଇଦେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ। ତରକାରୀଟା ଫୁଟିଗଲା ପରେ ଏକଦମ କଙ୍କଡ଼ା ତରକାରୀ ଆମର ଆଜି ରେଡ଼ି ହେଇଯିବ। ଆମ ଘରେ ଆଜି ସମସ୍ତେ କଙ୍କଡ଼ା ଖାଇବେ। ବାହାଘରର ସାୟଦ 3 ବର୍ଷ ହେଇଗଲା ଭିତରେ ବି ମୁଁ କେବେ ଦେଖିନି ଆମ ଘରେ କଙ୍କଡ଼ା ଆସିବାର। କିନ୍ତୁ ଆଜି କ'ଣ ପାଇଁ କେଜାଣି ମୋ ଶ୍ୱଶୁର କହିଲେ କଙ୍କଡ଼ା ଖାଇବେ ବୋଲି। ସେଥିପାଇଁ ଇଏ ହେଉଛି ଆମର ଯେଉଁ ଚାନ୍ଦବାଲି, ଚାନ୍ଦବାଲିରୁ ଇଏ ଆସିଥିଲା ଏ କଙ୍କଡ଼ା ସବୁ, ଯେଉଁଟାକି ଆଜି ବନା ହେଇଛି। ମୁଁ ଏତେ ଦିନ ପରେ ଦେଖିଲି କଙ୍କଡ଼ା ତରକାରୀ। ଇଏ ହେଇଗଲା ଆମର କଙ୍କଡ଼ା ତରକାରୀ ରେଡ଼ି। କିନ୍ତୁ ଏତିକି ହେଇନଥିଲା, ଆକ୍ଚୁଆଲି ବହୁତ ଗୁଡ଼ାଏ ହେଇଥିଲା। ଖାଇସାରିଲାଣି ମୁଁ, କିନ୍ତୁ ସୁଟ୍ କରିପାରିନଥିଲି, ସେଥିପାଇଁ ଏବେ ଦେଖାଉଛି। ଆଉ ୟାକୁ ମୁଁ ବନେଇଥିଲି, ଯେଉଁଟାକି ମାଛ ବେସର, ଚୁନା ମାଛ ଯେଉଁ ତରକାରୀ ହେଇଥିଲା, ଏଇଟାକୁ ମୁଁ ବନେଇଥିଲି। ଆଉ ତାପରେ ଆଜି ମୋର ସାଧାରେ ଥିଲା ଥାଳିରେ ଭାତ ଆଉ ପନିର ତରକାରୀ, ପିଆଜ, ଆମ୍ବୁଲ, ରସୁଣ ଦଳା ଆଉ ଡାଲି।